ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ନମ୍ବର 6 ଉପରେ। ମୋର ପ୍ରିଭିୟସ୍ ଯୋଉ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ମୁଁ ଯାହା ବି ଭିଡ଼ିଓ ବନେଇଥିଲି, ସବୁ ହିନ୍ଦୀ ଲାଙ୍ଗୁଏଜରେ ବନେଇଥିଲି। ସୋ ଲାଷ୍ଟ 2 ୱିକ୍ସରୁ ମୁଁ ଡିସାଇଡ୍ କଲି କି ନାଇଁ, ମୋର ଯୋଉ ଓଡ଼ିଆ ଭାଇ ଭଉଣୀ ମାନେ ଅଛନ୍ତି, ସୋ ତାଙ୍କ ପାଇଁ ବି ମୁଁ ଯଦି ବନେଇ ପାରିବି, ସୋ ତାଙ୍କୁ ଏଇଟା ବହୁତ ବଡ଼ ହେଲ୍ପ ହବ। ସୋ ସେଥିପାଇଁ ଆପଣ ଯଦି 1ରୁ 5 ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛନ୍ତି, you can understand also Hindi, so ଆପଣ ଦେଖିପାରିବେ। ତ ନମ୍ବର 6 ନ୍ୟୁମରୋଲୋଜିରେ କୋଉମାନଙ୍କୁ କୁହାଯିବ? ଯୋଉମାନେ କୌଣସି ବି ମାସର 6 ତାରିଖରେ କିମ୍ବା 15 ତାରିଖରେ କିମ୍ବା 24 ତାରିଖରେ ଜନ୍ମ ନେଇଥିବେ। ସୋ ପ୍ରଥମେ ବୁଝିବା ଯେ ନମ୍ବର 6 କୋଉ ପ୍ଲାନେଟ ଦ୍ୱାରା ଡାଇରେକ୍ଟ ହଉଛି। ତ ସେ ପ୍ଲାନେଟର ନାଁ ହଉଛି ଭେନସ୍, ଯୋଉଟା ଆମେ କହୁ ଶୁକ୍ର, ସୌରମଣ୍ଡଳରେ ଯୋଉଟା ଆମର ଶୁକ୍ର ଗ୍ରହ। ସୋ ଏବେ ଦେଖିବା ଯେ ଏଇ ଲୋକମାନଙ୍କର କ୍ୟାରେକ୍ଟର କେମିତିଆ, ସେମାନେ କଣ କରିବାକୁ ଭଲ ପାଆନ୍ତି। ଆମେ ତାପରେ କଥା ହବା ଆମେ ସେମାନଙ୍କର ପାଇଁ ହେଲ୍ଥ ଇସ୍ୟୁ କଣ ହେଇପାରେ, ଆଉ ସେମାନଙ୍କ ପାଇଁ ଲାଷ୍ଟକୁ ରିମେଡି ବିଷୟରେ ଆମେ କଥା ହବା। ସୋ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ମୁଁ ସବୁ ଡେସ୍କ୍ରାଇବ କରିବି ଧୀରେ ଧୀରେ। ସୋ ପ୍ରଥମେ ଦେଖିବା ଏଇ ଲୋକମାନେ କେମିତି ହେଇଥିବେ। ମୁଁ ପ୍ରିଭିୟସ ଭିଡିଓରେ ବି ଡେସ୍କ୍ରାଇବ କରିଥିଲି, ଯୋଉ ଆମର 1ରୁ 9 ପର୍ଯ୍ୟନ୍ତ ରହୁଛି, ଯଦି ଫ୍ୟାମିଲି ପାଇଁ ସବୁଠୁ ବେଷ୍ଟ ନମ୍ବର ମାନାଯାଏ, ସେଇଟା ହଉଛି ନମ୍ବର 2। ସୋ 2 ପରେ ଯଦି କୌଣସି ବି ନମ୍ବର ଅଛି ଯିଏକି ଫ୍ୟାମିଲି ପାଇଁ ସବୁ କିଛି କରିପାରେ, ସେ ହଉଛି number 6। So 6 is the number of care, 6 is the number of love, romance and marriage. 6 ଯେହେତୁ ଶୁକ୍ର ଗ୍ରହ ଦ୍ୱାରା ଡିରେକ୍ଟେଡ, ସୋ ଏମାନଙ୍କର ସବୁବେଳେ ଲକ୍ଜୁରୀରେ ମନ ଥାଏ। ଇଭିନ୍ 6କୁ ଆମେ ମା ଲକ୍ଷ୍ମୀଙ୍କ ସହିତ ବି ତୁଳନା କରୁ। ତ ଏମାନେ ସବୁବେଳେ ବ୍ରାଣ୍ଡରେ ବିଲିଭ୍ କରନ୍ତି। ତାଙ୍କୁ ସେମାନେ ବହୁତ ଦାମିକିଆ ଡ୍ରେସ୍ ପିନ୍ଧନ୍ତୁ କିମ୍ବା କମ ଦାମିକିଆ ପିନ୍ଧନ୍ତୁ, ସବୁବେଳେ ତାଙ୍କ ଆଉଟଫିଟରୁ ଆପଣ ଗୋଟେ ଭିଡ ଭିତରେ ବି ଯଦି ସେମାନେ ଠିଆ ହେଇଥିବେ, ତାଙ୍କୁ ଇଜିଲି ଚିହ୍ନି ପାରିବେ। ଫ୍ୟାମିଲି ପାଇଁ they are like a protection. ସେମାନେ ଫ୍ୟାମିଲି ପାଇଁ କିଛି ବି, କୌଣସି ବି ପରିସ୍ଥିତିକୁ ଦେଇ ଗତି କରିପାରନ୍ତି। ଆଉ ସବୁଠୁ ବଡ ଜିନିଷ ହଉଛି ସେମାନଙ୍କର ମେମୋରି ବହୁତ ଭଲ ଥାଏ। 6 ହଉଛି ଶୁକ୍ର। ଶୁକ୍ର କିଏ? ଶୁକ୍ରାଚାର୍ଯ୍ୟ ଆପଣ ଜାଣିଥିବେ, ରାକ୍ଷସଙ୍କ ଗୁରୁ ଥିଲେ। ଦେବତାଙ୍କ ଗୁରୁ ହଉଛନ୍ତି ଗୁରୁ, ଆଉ ରାକ୍ଷସଙ୍କ ଗୁରୁ ହଉଛନ୍ତି ଶୁକ୍ରାଚାର୍ଯ୍ୟ। ତ ଗୁରୁ ଆଉ ଶୁକ୍ରାଚାର୍ଯ୍ୟ ଭିତରେ କଣ ଡିଫରେନ୍ସ ନା, ଗୁରୁ ଯିଏ ଦେବତାଙ୍କ ଗୁରୁ, ସିଏ ଅଲରେଡି ତାଙ୍କର ଯୋଉ ସିଂହାସନ ମିଳିବା କଥା ତାଙ୍କୁ ମିଳିଯାଇଥିଲା। ବଟ୍ ଯିଏ ରାକ୍ଷସଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ, ତାଙ୍କର ବି ସେମ୍ ଗୁରୁଙ୍କ ଭଳିଆ ନଲେଜ, ବଟ୍ ତାଙ୍କୁ ଜୀବନରେ କେବେ ରେକଗ୍ନାଇଜେସନ ମିଳିଲାନି। ତେଣୁ ଆପଣ ଦେଖିବେ, ଫାଷ୍ଟ ମୁଁ ଗୋଟେ ଜିନିଷ କହୁଛି, ଯଦି କୌଣସି ଫିଲ୍ଡକୁ ଆପଣ ଯିବାକୁ ଚାହୁଁଛନ୍ତି, ତାହେଲେ 6 can be a very good teacher. ଆଉ ସବୁଠୁ ବଡ ଜିନିଷ ହଉଛି, ଯେହେତୁ ତାଙ୍କୁ ସେ ରେକଗ୍ନାଇଜେସନ ମିଳିଲାନି, କୌଣସି ବି ନମ୍ବର 3 ପିପୁଲ ଥିବେ, ସିଏ ଯଦି ଟିଚର ଥିବେ, ତାଙ୍କ ପିଲାମାନଙ୍କୁ ସେ ଯେତିକି କେୟାର ନ କରିବେ, ନମ୍ବର 6 ବାଲାକୁ ଆପଣ ଦେଖିବେ, ସେମାନେ ତାଙ୍କ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନା କାହା ସାଙ୍ଗରେ ବି ଯାଇକି ସିମ୍ପଲ ଗୋଟେ ଷ୍ଟୁଡେଣ୍ଟ ପାଇଁ ବି ଝଗଡା କରିପାରିବେ। So this is the difference between number 3 and number 6. ଯଦି ମୁଁ 6 ର କିଛି ନେଗେଟିଭ ପଏଣ୍ଟ କହିବି, ଏମାନଙ୍କର ବହୁତ ମୁଡ ସୁଇଙ୍ଗ ହୁଏ। ସେମାନେ ଦେଖିବାକୁ ସାଧାରଣତଃ ଟିକେ ବେଟର ଥାନ୍ତି। ଇଭିନ୍ ଓଲ୍ଡ ଏଜ୍ ପର୍ଯ୍ୟନ୍ତ ବି ସେମାନେ ଟିକେ ଭଲ ଦେଖାଯାନ୍ତି, ଯୋଉଟାକି ନେଇକି ସେମାନଙ୍କର ଟିକେ ଇଗୋ ଥାଏ। ବେଳେ ବେଳେ ତାଙ୍କର କିଛି ମାନେ ହାର୍ସ ୱାର୍ଡ ବି ତାଙ୍କ ପାଟିରୁ ବାହାରି ଯାଏ, ଯୋଉଟା କି ସବୁବେଳ ପାଇଁ କଣ୍ଟ୍ରୋଲ କରିବା ଦରକାର। ବେଳେ ବେଳେ 6 ନମ୍ବରରେ ଇଏ ବି ଦେଖାଯାଏ ଯେ ଡୋମିନେଟିଂ ସେମାନେ ହେଇଥାନ୍ତି। ସବୁଠୁ ଗୋଟେ ସ୍ପେଶାଲ କ୍ୱାଲିଟି ନମ୍ବର 6 ରହୁଛି, ସେମାନେ ତାଙ୍କ ଫ୍ୟାମିଲି, ରିଲେଟିଭ, ଫ୍ରେଣ୍ଡସ୍ ଯାହାକୁ ବି ଅନ୍ତର ଦେଇକି ଭଲ ପାଆନ୍ତି, ତାଙ୍କ ପାଇଁ ଯଦି ଦରକାର ହବ, ସେ ନିଜର ଅର୍ଗାନକୁ ବି ଖୋଲିକି ଦେଇପାରିବେ, କାଢିକି ଦେଇପାରିବେ। So this is the dedication of number 6. So this is a brilliant number. I love this number. ଯଦି ଆମେ ତାଙ୍କର ଦେଖିବା ଫିଜିକାଲ ଆପିୟରାନ୍ସ କେମିତି ହେଇଥିବ, ସୋ ତାଙ୍କ ଆଇଜ୍ ସବୁବେଳେ ପାଇଁ ମ୍ୟାଗ୍ନେଟିକ ଆଇଜ୍ ଥାଏ। ମୁଁ କହୁଥିଲି ନା, this is the love, this is the number of romance. So ସେମାନେ ସାଧାରଣତଃ ଦେଖିବାକୁ ଟିକେ ବେଟର ଥାନ୍ତି। ତାଙ୍କ ଫେସ୍ ବି ରାଉଣ୍ଡ ହେଇଥାଏ, ତାଙ୍କର ହେୟାର ବି ଟିକେ ସାଇନି ହେଇଥାଏ, ଆଉ ତାଙ୍କର ଇଭିନ୍ ତାଙ୍କ ଟିଥ୍ ବି ଆପଣ ଦେଖିବେ ନାଇସ୍ ଟିଥ୍ ଥାଏ। ସୋ ମୁଁ ଯେମିତି କହିଲି, ଆପଣ ସେମାନେ ଓଲ୍ଡ ଏଜରେ ବି ବହୁତ ଭଲ ଦେଖାଯାଆନ୍ତି। ତାଙ୍କର ଗୋଟିଏ ଜିନିଷ ମୁଁ ଯଦି କହିବି କିଛି ଚେଞ୍ଜେସ୍ ଦରକାର, ସେମାନେ ଫ୍ୟାମିଲି ପାଇଁ ଯେହେତୁ ସବୁ ଜିନିଷ କରିଯାଆନ୍ତି, ତ ଫ୍ୟାମିଲି ସବୁବେଳେ ପାଇଁ ତାଙ୍କୁ ଟେକେନ୍ ଫର ଗ୍ରାଣ୍ଟେଡ ନେଇଯାଆନ୍ତି। That is the reason somehow they may feel low. ସେ ବେଳେ ବେଳେ ଲୋ ଫିଲ୍ କରନ୍ତି ଯେ ଆରେ, ମୁଁ ଏତେ ଜିନିଷ କରିଯାଉଛି, ଷ୍ଟିଲ୍ ଲୋକମାନଙ୍କର ଏକ୍ସପେକ୍ଟେସନ ମୋ ଠାରୁ କମୁନି। ତ ଆପଣ ଯୋଉଠି ଯେତିକି ଦରକାର ସେତିକି ସାହାଯ୍ୟ କରନ୍ତୁ। ଆପଣ ସବୁବେଳେ ଜାଣିଛନ୍ତି, ଏକ୍ସଟ୍ରା ସାହାଯ୍ୟ କଲେ କେବଳ ନିଜକୁ କ୍ଷତି। ସୋ ଏଇଟା ନିଜ ଭିତରେ ରେକ୍ଟିଫାଇ କରିବାକୁ ଚେଷ୍ଟା କରନ୍ତୁ। ଗୋଟେ ଫନି ଜିନିଷ ମୁଁ କହୁଛି, ନମ୍ବର 6 ର ଯୋଉମାନେ ପ୍ୟାରେଣ୍ଟ ହେଇସାରିଛନ୍ତି ନମ୍ବର 6, ଯଦି ତାଙ୍କ ଛୁଆକୁ କିଏ ବି ଗୋଟେ ବାହାରର ଲୋକ କହିବ ଯେ ତମ ଛୁଆ ଏଇ ଭୁଲ କରିଛି, ସିଏ କରିଛି, ସେ ସଡନ କେବେ ଗ୍ରହଣ କରିବେନି। ସେ କହିବେ, ମୋ ଛୁଆ କେବେ ଏମିତି କରିନଥିବ। ନେକ୍ସଟ ଗୋଟେ ଭଲ ଜିନିଷ ହଉଛି, ଦେଖିବେ କୌଣସି ବି ଡେଟ୍ ଅଫ ବାର୍ଥକୁ ଯେତେବେଳେ ଆପଣ ଟୋଟାଲ କରିବେ, ସେଇଟା ଯଦି ସିଙ୍ଗଲ ନମ୍ବରରେ ଆସିକି 6 ହଉଥିବ, ସେମାନଙ୍କ ସାଧାରଣତଃ ମ୍ୟାରେଜ ଲାଇଫଟା ବହୁତ ଭଲ ଥାଏ। ବର୍ତ୍ତମାନ ଆମେ ଯିବା 6 ର କ୍ୟାରିୟର ଉପରକୁ। କ୍ୟାରିୟରରେ ମୁଁ ଯେମିତି କହିଲି, they can be a very good teacher. ଏମାନେ ସାଧାରଣତଃ ବ୍ରାଣ୍ଡକୁ ଭଲ ପାଆନ୍ତି, ପରଫ୍ୟୁମ, କସ୍ମେଟିକ୍ସ। ତ ସେଇ ଦିଗରେ ଯଦି ସେମାନେ କୌଣସି ବିଜନେସ୍ କରନ୍ତି, ଏଇଟା ବି ତାଙ୍କ ପାଇଁ ବହୁତ ଭଲ ହବ। ସେମାନେ ଆର୍ଟ, ମିଡିଆ, ଇଏ ଲାଇନ ବି ତାଙ୍କ ପାଇଁ ବହୁତ ଭଲ। ଇଭିନ୍ ମେଡିସିନ ବି ନମ୍ବର 6 ପାଇଁ ବହୁତ ଭଲ। ସୋ ନେକ୍ସଟ ଆମେ ଯିବା, ଯଦି ତାଙ୍କ ପାଇଁ କଣ ରିମେଡି ହେଇପାରେ। ଫାଷ୍ଟ ଅଫ ଅଲ୍, ନମ୍ବର 6 ଆମର ଯୋଉ ୱିକ୍ ଭିତରେ ଆମେ ଡିନୋଟ୍ କରୁ ଫ୍ରାଇଡେକୁ। ସୋ ଆପଣ ଚେଷ୍ଟା କରନ୍ତୁ ଫ୍ରାଇଡେ ଦିନ କେବେ ବି ନନଭେଜ ନ ଖାଇବା ପାଇଁ। ଆଉ ସବୁଠୁ ଆପଣଙ୍କର ଗୋଟେ ଭଲ ସମୟ ହେଉଛି, ଯଦି ଫ୍ରାଇଡେ ଦିନ ଆପଣ ଫାଷ୍ଟ କରିପାରୁଛନ୍ତି, କିମ୍ବା ଯଦି ପୁରା ହୋଲ୍ ଡେ ନ କରିପାରୁଛନ୍ତି, ତାହେଲେ ଡେ ଟାଇମରେ ଫ୍ରୁଟ୍ସ ନିଅନ୍ତୁ, ରାତିରେ ନର୍ମାଲ ଡିନର କରିବା କଥା କରନ୍ତୁ। ଆଉ ଯଦି ଆର ରିମେଡି ଆଉ ଗୋଟେ କହିବି, ତାହେଲେ ଚେଷ୍ଟା କରନ୍ତୁ ଫ୍ରାଇଡେ ଦିନ କୌଣସି ବି ଗରିବ ଲୋକଙ୍କୁ କିଛି ଖାଇବାକୁ ଦବାକୁ, କିମ୍ବା ହ୍ୱାଇଟ୍ କଲରର ସୁଇଟ୍ସ ଇଭିନ୍ ଆପଣ ଛୁଆଙ୍କ ଭିତରେ ବାଣ୍ଟନ୍ତୁ, କିମ୍ବା ଆଉଟସାଇଡର କାହା ଭିତରେ ବି ଆପଣ ଯଦି ବାଣ୍ଟି ପାରୁଛନ୍ତି, ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରସ୍ପରିଟିର ଜିନିଷ। So this is all about for number 6. ଆମେ ପୁଣି ନେକ୍ସଟ ୱିକରେ ନମ୍ବର 7 ଉପରେ କଥାବାର୍ତ୍ତା ହବା। ସୋ ଆଜି ପାଇଁ ଏତିକି। So thank you for listening. Thank you, everyone.